हेलो एवरीवन, जय जगन्नाथ, गुड मॉर्निंग। मु सुनीता मो चैनल आपण मानक मु स्वागत करुच्ची। तो आज सकाळ सकाळ मु रेडी होकर बाहर जाइए केउझर जावाई। तो घटंगा तारिणी माँ को दर्शन करने मोर बहुत दिन इच्छा आज पूरण होगापी जाऊँगी। मु तो बहुत एक्साइटेड अच्छी माँ को दर्शन करने। तो आज ब्लॉग टी को आम यू स्टार्ट करवा। जय माता। तो चलतु जा पूर्णिमा घर को। फास्ट पूर्णिमा घर को जीवा कहीं मत पूर्णिमा सहित जीवार अच्छी किरण घर को, कहीं किरण घर ही बस करुँच। तो मान सहित आम घटगा जाऊँ माँ को दर्शन करने। तो एवठू मो पूर्णिमा घर को जीवी, ता सहित स्कूटी बसिकी किरण घर को जीवु, से बस धरिकी आम केउझर जीवु। तो चलतु जा पूर्णिमा घरे पहुँची सारी। हाय आमे एबे जाउछु देखंतु केते राती हिची एबे आमे बाहरिलु एते राति रे मु निछोटिया रास्ता रे आइछि एका ठाकुर को डाकी डाकी माँ को दर्शन करी जीवी। एबे आमे चलिलु आमे एबे जिबा एते हाय चलंतु जिबा किरण घर को, सेउटू जिबा। तो आम दी जन जाकि किरण घर पाखे पहुँची जाइलु। सेठी भी समस्ते रेडी हो जाते, बस भी पलै आसला। तो एबे आमे बस को बसवाई जाऊँ। आ किरण मैडम काम किसी सरी किरण एजे आसीनी, तार रेडी हवा सरी। किरण रो दुई जन बड़ भौणी। हेलो आइले ही मैडम आसले आमे बाहरी पड़िलु केउझर जावाई। तो बाटर जो प्रकार कुहुड़ी बापरे डर भी लगुता है बहुत। तो ये एंजॉयमेंट करी करी गलु। आउ बस रे जाऊँ एते सारा लोक टिके डांस न कले हम कि। चलतु आमर केमती रोला होची। किरण मैडम पूरा जोश रे अच्छी बापरे। एकला भाई जमे देले तमे एड़े एड़े गाई बाछुरी आगे पेले जाऊ। ए भेणे गीतटा बंद हो पूर्णिमा केमती होची टिके देखंतु। तार गीत एते फेवरेट जे बंद हेलाठो से कोची काहे काटिला लगाओ कोन कोई फुल रिजिड हे जाउची से। जीव काढ नी जीव टी काढ जीव टी काढ दो मधुरे मधुरे आइलालो ते कालिया खुकी दिया रास्ता साइड दृश्य किछि एपरी थिला, कितने सुंदर लगुला, बहुत ही बढ़िया लगुला। तो आज आम ये घटंगा माँ तारिणी को दर्शन करने जाऊँ कि किरण
ତା ଭଉଣୀର ଝିଅର ଆଜି ଚୁଟି ପଡ଼ିବାର ଥିଲା, ତାଙ୍କ ମାନସିକ ଚୁଟି ଆଜି ପଡ଼ିବାର ଥିଲା, ସେଥିପାଇଁ ତାଙ୍କର ସମସ୍ତେ ଯାଇଥିଲେ ଆଉ ଆମକୁ ବି ଡାକିଥିଲେ, ଆମେ ସେଇଥିପାଇଁ ଆସିଛୁ। ତ ଚୁଟି ପଡ଼ିଯିବ ଆଉ ଆମର ବି ଠାକୁର ଦର୍ଶନ ହେଇଯିବ। ଯାହା ହଉ ମାଆଙ୍କର ଡାକରା ଆସିଲା ତ ଆମ ପାଇଁ, ଯାହା ହଉ ମାଆଙ୍କୁ ଦର୍ଶନ କରିଦେଲୁ। ଫାଇନାଲି ଆସିକି ଆମେ ମାଆଙ୍କ ପୀଠ ପାଖରେ ପହଞ୍ଚିଗଲୁ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମାଆଙ୍କୁ ଦର୍ଶନ କରିବାକୁ, ମୋର ବହୁତ ଦିନର ଇଚ୍ଛା ଥିଲା। ଆଖି ସାମ୍ନାରେ ମାଆଙ୍କ ମନ୍ଦିର ଦେଖି ଏତେ ଖୁସି ଲାଗୁଥିଲା, ମୁଁ କ'ଣ ହିଁ କହିବି। କେମିତି ଭିତରକୁ ଯିବି ଆଉ ମାଆଙ୍କୁ ଦର୍ଶନ କରିବି। ପହଞ୍ଚିଗଲା। ଏଇ ଛୁଆଟିର ଚୁଟି ପଡ଼ିବ, ଏଇ ଛୁଆଟିର। ମନ୍ଦିରର ଭିତରର ପରିବେଶ ବହୁତ ସୁନ୍ଦର ଥିଲା, ଯୁଆଡ଼େ ଦେଖ ଖାଲି ନଡ଼ିଆ। ଏତେ ମାନେ ସୁକୁନ ବାଲା ଫିଲ୍ ହେଉଥିଲା ନା, କ'ଣ ହିଁ କହିବି, ବହୁତ ଶାନ୍ତି ମିଳୁଥିଲା। ମନ୍ଦିର ବେଢ଼ାରେ ପହଞ୍ଚି ସାରିକି ଆମେ ଟିକେ ଭୋଗ କିଣିବା ପାଇଁ କି ଭୋଗ ଦୋକାନ ଗଲୁ, ଆଉ ସେଇଠୁ ସବୁ ଭୋଗ ସାମଗ୍ରୀ କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ ଆଉ ପୂଜା କରିବା ପାଇଁ କି ଯାଇଥିଲୁ। ଯାହା ହଉ ମାଆଙ୍କ ଦର୍ଶନ ଭଲରେ ହେଇଗଲା। ତାପରେ ଆମେ ଟିକେ ନଡ଼ିଆ କୋରା ଆଣିଥିଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଗୋଟେ ଜାଗାରେ ରହିକି ଟିକେ ଜଳଖିଆ କରିକି ବାହାରି ପଡ଼ିଲୁ ଗୁଣ୍ଡିଚା ଘାଇ। ସେଇଠି ଆମର ଡ୍ରେସ୍ ବି ଚେଞ୍ଜ କରିଦେଇଥିଲୁ। ଗୁଣ୍ଡିଚା ଘାଇ ଗଲା ବେଳର ରାସ୍ତାଟା ଦେଖନ୍ତୁ, ଖାଲି ଜଙ୍ଗଲ, ଯୁଆଡ଼େ ଯିବ ବହୁତ ଭଲ ଲାଗୁଥିଲା। ଏପଟେ ଜଙ୍ଗଲ ସେପଟେ ଜଙ୍ଗଲ, ମସ୍ତ ଲାଗୁଥିଲା। ତ ପୂର୍ଣ୍ଣିମାକୁ ଏଇଠି ଦେଖନ୍ତୁ, ସେ ପୁରା ନିଦରେ, ପୁରା ଥକି ଯାଇଛି, ନିଦରେ ପୁରା ଶୋଇ ପଡ଼ିଛି। ମ୍ୟାଡ଼ାମଙ୍କର ବାନ୍ତି। ଆସିକି ପହଞ୍ଚି ଗଲୁ ଗୁଣ୍ଡିଚା ଘାଇରେ। ଏଇଠି ସମସ୍ତେ ଆମେ ବସିଛୁ। ଆମର ଏଠି ରୋଷେଇ ପ୍ଲାନ୍ ଥିଲା, ତମକୁ ଜାଗା ମିଳିଥିଲା ଆମେ ସବୁ ରୋଷେଇ କରିବା ପାଇଁ କି ସବୁ ସାମଗ୍ରୀ ଦିଦିମାନେ ରେଡ଼ି କରିଥିଲେ। ଆଉ ପୂର୍ଣ୍ଣିମା ଯାଇକି ବ୍ୟାଡ଼ମିଣ୍ଟନ ଖେଳୁଥିଲା। ସବୁ ସାମାନ ରେଡ଼ି କରାଯାଇଛି, ମାଛ, ଚିକେନ୍, ଭାତ ସବୁ ହବ। ରୋଷେଇ ହେବା ଭିତରେ ଆମେ ଟିକେ ୱାଟରଫଲ୍ ବୁଲିବା ପାଇଁ ଯାଇଥିଲୁ। ତ ତାର ନଜାରା ତ ପୁରା ଅଲଗା ପ୍ରକାର ଭାଇ, ଏତେ ମସ୍ତ ଲାଗୁଥିଲା, ଏତେ ବଢ଼ିଆ ଜାଗା ଥିଲା, ବହୁତ ହିଁ ଭଲ ଲାଗିଲା। ଆମେ ଦୁଇ ଜଣ ପୁରା ଚାଲିଲୁ ୱାଟରଫଲ୍ ପାଖକୁ। ମୋତେ ତ ବହୁତ ଡର ଲାଗୁଥିଲା ପାଣିକୁ ଦେଖିକି, କିନ୍ତୁ ମୋତେ ଖାଲି ଏଇଟା ଖୁସି ନଥିଲା ପାଣି କେଉଁଠୁ ଅଛି, ମୁଁ ଜାଣିପାରୁନଥିଲି ପାଣି କେଉଁଠୁ ଆସୁଛି ବୋଲି। ତା ଉପରକୁ ଗଲା ପରେ ବି ପୂର୍ଣ୍ଣିମାକୁ ଦେଖନ୍ତୁ ୱାଟରଫଲ୍ ଦେଖିକି ସେ କ'ଣ ହେଉଥାଏ,
ପାଣି ଭିତରକୁ ଯିବା ପାଇଁ ବି ତାର ମନ ଥିଲା ଆହୁରି ପାଣି ଦେଖିକି କ'ଣ ହେଉଛି ଟିକେ ଦେଖନ୍ତୁ। ପିଲାଟା କ'ଣ ହେଉଛି ଖାଲି ଛାଟି ପିଟି ହେଉଛି। ତା ଦେଖା ଦେଖି ମୁଁ ବି କେଉଁ ସମ୍ଭାଳି ହେଇକି ରହିପାରିଲି କି ମୁଁ ବି ପଳେଇ ଆସିଛି ଟିକେ ଛାଟି ପିଟି ହେବା ପାଇଁ। ଦେଖନ୍ତୁ ଫିର୍ ବି ମୋତେ ଡର ଲାଗୁଥାଏ। ତାପରେ କିରଣ ପଳେଇ ଆସିଲା ତାର ମୋର ଟିକେ ଭିଡ଼ିଓ ସୁଟ୍ କରିଦେଲୁ ବହୁତ ଭଲ ଲାଗିଲା ଆକୁ ଦେଖନ୍ତୁ ଇଏ ତ ପୁରା ପାହାଡ଼ ଉପରେ ଶୋଇଯିବ ସେଇଠି। ଦେଖ କେମିତି ହେଉଛି ତା ସହିତ ସେ ଏକା ହେଉନି ମୁଁ ବି ହେଉଛି। ହଁ ଟିକେ ଭିଡ଼ିଓ ସୁଟ୍ କରିବୁ ବୋଲି କ'ଣ ହେଉଛୁ ଆମେ ସବୁ ଭାଇ ମଜା ପୁରା ଅଲଗା ପ୍ରକାର ଲାଗୁଥିଲା। ମୋତେ ତ ବହୁତ ମଜା ଲାଗୁଥିଲା। ଟାଇମ୍ ବହୁତ ସର୍ଟ ଥିଲା ନହେଲେ ଆହୁରି କିଛି ବହୁତ ସାରା ଜିନିଷ ଦେଖିବାର ଥିଲା ଦେଖି ହେଲାନି। ପଳେଇ ଆସିଲୁ ସମସ୍ତେ ଏଠି ବୁଲାବୁଲି ସାରିକି ଆମ ଖାଇବା ପାଖକୁ ପଳେଇ ଆସିଥିଲୁ। ଏଠି ସବୁ ଖାଇବା ରେଡ଼ି ହେଇଯାଇଥିଲା। ଏଠି ସମସ୍ତେ ବସିକି ଖାଉଥିଲେ। ପୂର୍ଣ୍ଣିମାକୁ ଦେଖନ୍ତୁ ତାର ତ ଆଜି ଖାଇବାର ନାହିଁ ନନଭେଜ୍ ସେ ତ ଭେଜ୍ ହିଁ ଖାଇଲା। ପପୁ ଭାଇ ଖାଉଛନ୍ତି ପୁଅ ସମସ୍ତେ ଖାଉଥିଲେ। ତାପରେ ମୋ ଖାଇବା ବି ପଳେଇ ଆସିଲା ମୁଁ ବି ଖାଇଲି। ଖାଇସାରିଲା ପରେ ଦେଖନ୍ତୁ ଆମର ନ୍ୟୁ କପଲ୍ କେମିତି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତାପରେ ଆମର ସବୁ କାମ ସରିଲା ଆମେ ରିଟର୍ନ କରିବା ପାଇଁ ପଳେଇ ଆସିଲୁ ସବୁ ସାମାନ ଧରିକି। ତାକୁ ଲାଜ ଲାଗୁଛି ମୁହଁ ଲୁଚେଇ ଦଉଛି। ଏବେ ଆମେ ରିଟର୍ନ ପାଇଁ ଚାଲିଲୁ। ଗୁଣ୍ଡିଚା ଘାଇରୁ ରିଟର୍ନ କଲାବେଳେ ପୁଣି ମାଆଙ୍କ ମନ୍ଦିର ଦେଇକି ଆସିଲୁ। ଆଉ ଦର୍ଶନ ନ କରିକି ରିଟର୍ନ କରିଯିବୁ। ଆଉ ଥରେ ମାଆଙ୍କର ଦର୍ଶନ କଲୁ ସନ୍ଧ୍ୟା ଆଳତି ଦେଖିଲୁ। ଆଉ ମୁଁ ବି ମାଆଙ୍କୁ ଦୁଇଟା ଘୋଡ଼ା ଆସିଲା ବେଳେ ଦେଇକି ଆସିଲି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ମୋ ମନକୁ ପୁରା ଶାନ୍ତି ଲାଗିଲା। ତାପରେ ଆମେ ରିଟର୍ନ କଲୁ। ତ ଆସିଲା ବେଳେ ସମସ୍ତେ ଥକି ପଡ଼ିଥିଲେ ସବୁ ଶୋଇ ପଡ଼ିଥିଲେ। ଦେନ୍ ଆମେ ଆସିକି କଟକରେ ପହଞ୍ଚିଗଲୁ। ତାପରେ ଆମେ ପୂର୍ଣ୍ଣିମାର ମୋର ରୁମ୍କୁ ରିଟର୍ନ କରିବା ପାଇଁ ଆସିଲୁ। ସେମାନେ ଦୁଇ ଜଣ ମୋତେ ଛାଡ଼ି ଦେଇକି ପଳେଇ ଗଲେ। ମୁଁ ରୁମ୍କୁ ଆସିଲି ଆଉ ମୁଁ ପୁରା ଫୁଲ୍ ଟାୟାର୍ଡ଼। ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ୍ ନାଇଟ୍, ବାଏ ବାଏ।